ଆଚ୍ଛା, କେବେ ଭାବିଛନ୍ତି କି ଆମେ ଯାହା ବି ଏକ୍ସପିରିଏନ୍ସ କରୁ ତାହା ପ୍ରକୃତରେ କେତେ ରିଏଲ୍? ଆଜି ଆମେ ଏକ ଏମିତି ଲୁକାୟିତ ଶକ୍ତି ବିଷୟରେ କଥା ହେବା ଯାହା ଆମର ପୁରା ଦୁନିଆ ଦେଖିବାର ନଜରିଆକୁ ହିଁ ବଦଳାଇ ଦିଏ। ଆଉ ସେଇଟା ହେଉଛି ଆମର ଆଶା ବା ଯାହାକୁ ଆମେ କହୁ ଏକ୍ସପେକ୍ଟେସନ୍। ଚାଲନ୍ତୁ ଗୋଟେ କଳ୍ପନା କରିବା। ଧରି ନିଅନ୍ତୁ ଆଇଫୋନ୍ 17 ବଜାରକୁ ଆସିଲାଣି। ଆଉ ଏଥର ଜାଣନ୍ତି ତାର ସବୁଠୁ ବଡ଼ ଫିଚର କୌଣସି କ୍ୟାମେରା କି ପ୍ରୋସେସର ନୁହେଁ, ବରଂ ଗୋଟେ ରଙ୍ଗ। ନା ତାର କସ୍ମିକ୍ ଅରେଞ୍ଜ। ଟିକେ ଭାବନ୍ତୁ ତ, ଦୁନିଆର ସବୁଠୁ ବଡ଼ ଟେକ୍ କମ୍ପାନୀ, ସବୁଠୁ ଆଡଭାନ୍ସ ପ୍ରଡକ୍ଟ, ଆଉ ଚର୍ଚ୍ଚା କାହାକୁ ନେଇ? କେବଳ ଗୋଟେ ରଙ୍ଗ। ତେବେ ପ୍ରକୃତ ପ୍ରଶ୍ନଟା କ'ଣ? ଏତେ ହାଇପ୍ କ'ଣ ସତରେ ଟେକ୍ନୋଲୋଜି ପାଇଁ, ନା ଏହା ପଛରେ ଲୁଚିଥିବା କାହାଣୀ ପାଇଁ? ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଭାରତରେ ଏହି ରଙ୍ଗକୁ ଲୋକେ ଭଗବା ବା କେଶରୀ ରଙ୍ଗ ସହିତ ଯୋଡ଼ି ଦେଉଛନ୍ତି। ଆଉ ହଠାତ୍ ଏହା ଏକ ଶକ୍ତିଶାଳୀ ସାଂସ୍କୃତିକ ଆଉ ଇମୋସନାଲ ସିମ୍ବଲ ବଣିଯାଉଛି। ଏବେ ଏହା ଆଉ ଖାଲି ଗୋଟେ ଫୋନ୍ ହୋଇ ରହିନି, ଏହା ଗୋଟେ ଷ୍ଟେଟମେଣ୍ଟ ପାଲଟି ଯାଇଛି। ଆସନ୍ତୁ ଟିକେ ଭିତରକୁ ଯାଇ ବୁଝିବା କେମିତି ଗୋଟେ ସାଧାରଣ ରଙ୍ଗ କାହା ପାଇଁ ଏତେ ପାୱାରଫୁଲ୍ ଏକ୍ସପିରିଏନ୍ସ ସୃଷ୍ଟି କରିପାରୁଛି। ଏଇଟାକୁ ହିଁ ଆମେ କହୁଛୁ ଦି ଅରେଞ୍ଜ ଆଇଫୋନ୍ ପାରାଡକ୍ସ। ଜଣେ କିଣିଥିବା ଲୋକଙ୍କ କଥା ଶୁଣନ୍ତୁ। ସେ କ'ଣ କହୁଛନ୍ତି? ମୁଁ ମୁସଲିମାନ, କିନ୍ତୁ ମୋତେ ଏ ରଙ୍ଗଟା ଏତେ ଭଲ ଲାଗୁଛି, ଯେମିତି ଲାଗୁଛି ମୁଁ କିଛି ଜିତିଯାଇଛି। ଦେଖିଲେ, ଏଇଠି ହିଁ ପଏଣ୍ଟଟା। ଏହା ଖାଲି ଗୋଟେ ରଙ୍ଗ ନୁହେଁ, ଏହା ଗୋଟେ ଜିତିବାର ଫିଲିଂ ଦେଉଛି। ଆଉ ଏଇଟା ହିଁ ହେଉଛି ସେହି କାହାଣୀର ଶକ୍ତି, ଯାହା ଆମର ଆଶାକୁ ତିଆରି କରେ। ଆଉ ଏହି ଆଇଫୋନ୍ର ଉଦାହରଣ ଆମକୁ ଗୋଟେ ବହୁତ ଡିପ୍ ସାଇକୋଲୋଜିକାଲ ପ୍ରିନ୍ସିପଲ୍ ପାଖକୁ ନେଇଯାଉଛି। ସେଇଟା ହେଉଛି ଆମର ଆଶା କେବଳ ଆମର ଭାବନାକୁ କଣ୍ଟ୍ରୋଲ କରେନି, ବରଂ ଏହା ଆମର ବାସ୍ତବତାକୁ, ଆମର ରିଆଲିଟିକୁ ହିଁ ବଦଳାଇ ଦିଏ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ MKBHDଙ୍କର ସେହି ଫେମସ୍ ଲାଇନ୍, ଏକ୍ସପେକ୍ଟେସନ୍ ଇଜ୍ ଏ କିଲର ଅଫ୍ ଜୟ, ମାନେ ଆଶା ଖୁସିକୁ ମାରିଦିଏ। କିନ୍ତୁ ଯଦି ମୁଁ କହେ ଏଇଟା କାହାଣୀର କେବଳ ଗୋଟେ ପାର୍ଶ୍ୱ, ଆଶାର ଆଉ ଗୋଟେ ଦିଗ ଅଛି ଯାହା ଏହାଠୁ ବହୁତ ବେଶୀ ଶକ୍ତିଶାଳୀ। ଦେଖନ୍ତୁ, ଆମେ ସାଧାରଣତଃ କ'ଣ ଭାବୁ ଯେ ଆଶା ମାନେ ଭବିଷ୍ୟତ ବିଷୟରେ ଗୋଟେ ଗେସ୍ କରିବା। କିନ୍ତୁ ଆସଲ କଥା ହେଉଛି ଆଶା ଭବିଷ୍ୟବାଣୀ କରେନି, ଏହା ଆମର ଅନୁଭବକୁ ତିଆରି କରେ। ଇଟ୍ କ୍ରିଏଟ୍ସ ଦ ଏକ୍ସପିରିଏନ୍ସ। ଏଇଟା ଠିକ୍ ସେହି ପ୍ଲେସିବୋ ଇଫେକ୍ଟ ଭଳି। ଜଣେ ରୋଗୀକୁ ଯଦି ଆପଣ ଗୋଟେ ଚିନି ବୋଟିକା ଦେଇ କହିବେ ଯେ ଏଇଟା ବହୁତ ପାୱାରଫୁଲ୍ ଔଷଧ, ତ ତାର ଶରୀର ସେହି ବିଶ୍ୱାସରେ ହିଁ ଭଲ ହେବାକୁ ଲାଗିବ। କାହିଁକି? କାରଣ ଆମ ମସ୍ତିଷ୍କ ଆଶାକୁ ବାସ୍ତବତାରେ ବଦଳାଇ ଦେବାର କ୍ଷମତା ରଖେ। ହଉ, ତେବେ ଏହି ଯୋଉ ଆଶା, ଏଗୁଡ଼ା ଆସେ କୋଉଠୁ? କିଏ ଏହାକୁ କଣ୍ଟ୍ରୋଲ କରେ? ୱେଲ୍, ମୁଖ୍ୟତଃ ଦୁଇଟା ଉପାୟ ଅଛି। ଗୋଟେ ହେଲା ସର୍ଟ ଟର୍ମ, ଆଉ ଗୋଟେ ଲଙ୍ଗ୍ ଟର୍ମ। ପ୍ରଥମେ ଆସନ୍ତୁ ଦେଖିବା ସ୍ୱଳ୍ପକାଳୀନ ସଂକେତ ବା ସର୍ଟ ଟର୍ମ କ୍ୟୁଜ୍କୁ। ଏହାର ମାନେ ହେଲା ଆମ ଚାରିପାଖର ଛୋଟ ଛୋଟ ଜିନିଷ। ସେଗୁଡ଼ା ଆମ ଧାରଣାକୁ କେମିତି ତୁରନ୍ତ ବଦଳାଇ ଦିଏ। ଗୋଟେ ସରଳ ଉଦାହରଣ ଦଉଛି। କେବେ ନୋଟିସ୍ କରିଛନ୍ତି ଗୋଟେ ସାଧା କାଚ ଗ୍ଲାସରେ ପାଣି ପିଇବା ଆଉ ଗୋଟେ ଦାମୀ କ୍ରିଷ୍ଟାଲ ଗ୍ଲାସରେ ପାଣି ପିଇବା ଭିତରେ କିଛି ଫରକ ଲାଗେ? ପାଣି ତ ସେଇଆ, କିନ୍ତୁ ଫିଲିଂଟା ଅଲଗା। ଆଉ ଏଇଟା ହେଉଛି ଏକ ବ୍ରିଲିଏଣ୍ଟ ଏକ୍ଜାମ୍ପଲ୍। ଗୋଟେ ଦାମୀ ପ୍ଲେଟ୍ ଦେଖିଲା ମାତ୍ରେ ଆମ ମୁଣ୍ଡକୁ ସିଗ୍ନାଲ ଯାଏ ଯେ ଖାଇବାଟା ନିଶ୍ଚୟ ବଢ଼ିଆ ହେଇଥିବ। ଆଉ ବସ୍, ଆମର ବ୍ରେନ୍ ସେହି ଆଶାକୁ ପୂରା କରିବା ପାଇଁ ଟେଷ୍ଟର ଏକ୍ସପିରିଏନ୍ସକୁ ହିଁ ବଦଳେଇ ଦିଏ। ଲିଟରାଲି, ଆମେ ଯାହା ଏକ୍ସପେକ୍ଟ କରୁ, ଆମେ ତାହା ହିଁ ଟେଷ୍ଟ କରୁ। କିନ୍ତୁ ଶୁଣନ୍ତୁ, ଏଇ ଯୋଉ ସର୍ଟ ଟର୍ମ କ୍ୟୁଜ୍, ଏଇଟା ତ ଖାଲି ଟ୍ରେଲର ଥିଲା। ପୁରା ପିକ୍ଚରଟା ହେଉଛି ଲଙ୍ଗ୍ ଟର୍ମ କଣ୍ଡିସନିଂ। ଆଉ ଏଇଟା କରାଯାଏ ବ୍ରାଣ୍ଡ ବିଲ୍ଡିଂ ମାଧ୍ୟମରେ। ଆଉ ଟ୍ରଷ୍ଟ ମି, ଏଇଟା ହିଁ ସବୁଠାରୁ ପାୱାରଫୁଲ୍। ଏଇ ସଂଖ୍ୟାଟା ଟିକେ ଦେଖନ୍ତୁ, 100x। ଏଇଟା ହେଉଛି ବ୍ରାଣ୍ଡିଂରୁ ପାୱାର। ଟିକେ ଭାବନ୍ତୁ, ଗୋଟେ ଲୁଇ ବୁଟନ୍ ବ୍ୟାଗ୍ ତିଆରି କରିବାକୁ ଯେତିକି ଖର୍ଚ୍ଚ ହୁଏ, ତାର ଦାମ ତାଠାରୁ 100 ଗୁଣା ଯାଏ ବି ଅଧିକ ହୋଇପାରେ। କେମିତି? କାହିଁକି? କାରଣ ଆମେ ଖାଲି ଗୋଟେ ବ୍ୟାଗ୍ କିଣୁନୁ, ଆମେ କିଣୁଛୁ ଗୋଟେ କାହାଣୀ, ଗୋଟେ ଷ୍ଟେଟସ୍, ଆଉ ସବୁଠୁ ବଡ଼ କଥା, ଗୋଟେ ଆଶା। ଏହାର ଗୋଟେ ବହୁତ ମଜାଦାର ପର୍ସନାଲ ଷ୍ଟୋରି ଅଛି। ଏଇ ଟପିକ୍ର ରାଇଟରଙ୍କ ବାପା ପିଲାବେଳେ ତାଙ୍କୁ କହିଥିଲେ ଯେ, ମନେ ରଖ, ଦେଶୀ ମାନେ ସେଇ ବ୍ରାଉନ୍ କଲରର ଅଣ୍ଡା ଧଳା ଅଣ୍ଡାଠାରୁ 10 ଗୁଣା ବେଶୀ ଟେଷ୍ଟି। ଆଉ ସେ ଏଇ କଥାଟାକୁ ବର୍ଷ ବର୍ଷ ଧରି ବିଶ୍ୱାସ କରୁଥିଲେ। କିନ୍ତୁ ସାଇନ୍ସ କ'ଣ କହୁଛି ଜାଣନ୍ତି? ଅଣ୍ଡାର ରଙ୍ଗର, ତାର ଟେଷ୍ଟ କି ନ୍ୟୁଟ୍ରିସନ୍ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଏଇଟା ଖାଲି କୁକୁଡ଼ାର ବ୍ରିଡ୍ ଉପରେ ଡିପେଣ୍ଡ କରେ। ତଥାପି ସେହି ଯୋଉ ଲଙ୍ଗ୍ ଟର୍ମ ବିଲିଫ୍ ଥିଲା, ସେଇଟା ତାଙ୍କ ପାଇଁ ସତରେ ଟେଷ୍ଟକୁ ବଦଳେଇ ଦେଇଥିଲା। ଅମେଜିଂ, ନୁହେଁ କି? ଆଉ ଏହି ଏଫେକ୍ଟଟା ଆମ ଚାରିପାଖରେ ସବୁଠି ଅଛି। ବ୍ରାଣ୍ଡେଡ୍ ଔଷଧ ଜେନେରିକ୍ ଔଷଧଠୁ ବେଶୀ କାମ କରେ ବୋଲି ଲୋକେ ଭାବନ୍ତି, ଯଦିଓ ଦୁଇଟାରେ ସେମ୍ କେମିକାଲ ଥାଏ। ଡିଜାଇନର ହ୍ୟାଣ୍ଡବ୍ୟାଗ୍ ହେଉ କି ଷ୍ଟୋର ବ୍ରାଣ୍ଡ କଫି, ଆମେ ବ୍ରାଣ୍ଡ ପାଇଁ ଏକ୍ସଟ୍ରା ପଇସା ଦେବାକୁ ରାଜି। କାହିଁକି? କାରଣ ଆମେ ଗୋଟେ ବେଟର ଏକ୍ସପିରିଏନ୍ସର ଆଶା କରୁ।
ଆଚ୍ଛା, ବ୍ରାଣ୍ଡ ତ ଗଲା ବାହାର କଥା, କିନ୍ତୁ ଆମର ନିଜର ପର୍ସନାଲ ଏକ୍ସପିରିଏନ୍ସ, ଆମର ଅତୀତ, ସେଗୁଡ଼ା ଆମ ଭବିଷ୍ୟତକୁ କେମିତି ତିଆରି କରେ, ଏଇଟା ଆହୁରି ଡିପ୍। ଜାଣନ୍ତି, ଆମର ଅତୀତ ଖାଲି ମେମୋରି ନୁହେଁ, ଏହା ଆମ ବ୍ରେନ୍ରେ ଲେଖା ହେଇଥିବା ଗୋଟେ ସ୍କ୍ରିପ୍ଟ ଭଳି। ଧରନ୍ତୁ, ଆପଣ ଗୋଟେ ରେଷ୍ଟୁରାଣ୍ଟରେ ଥରେ ବାଜେ ଖାଇବା ଖାଇଲେ, ବାସ୍ ଆପଣଙ୍କ ବ୍ରେନ୍ ସେହି ସ୍କ୍ରିପ୍ଟକୁ ସେଭ୍ କରିଦେଲା। ଏବେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ବି ସେଠିକି ଯିବେ, ଆପଣ ଖରାପ ଖାଇବା ହିଁ ଏକ୍ସପେକ୍ଟ କରିବେ, ଆଉ ଚାନ୍ସେସ୍ ଆର୍ ଆପଣଙ୍କୁ ଖାଇବାଟା ଖରାପ ହିଁ ଲାଗିବ, ଯଦିଓ ଶେଫ୍ ବଦଳି ଯାଇଥିବ କି ଖାଇବା ଭଲ ହେଇଥିବ। ତେବେ ଏତେ ସବୁ ଜାଣିସାରିବା ପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି ମନକୁ। ଆମେ ଯାହା ବି ଫିଲ୍ କରୁ, ଯାହା ବି ଏକ୍ସପିରିଏନ୍ସ କରୁ, ସେଥିରୁ କେତେଟା ସତରେ ଆମର ନିଜର, ଆଉ କେତେଟା କେବଳ ଆମ ଉପରେ ଲଦି ଦିଆଯାଇଥିବା ଗୋଟେ ଆଶାର ଫଳ। ଆସନ୍ତୁ ଏକ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା। ଉବର, ଓଲା ଆଉ ରାପିଡୋ, ଏ ତିନିଟା ଭିତରୁ ଆପଣଙ୍କୁ କୋଉ ଆପ୍ଟା ସବୁଠୁ ପ୍ରିମିୟମ୍ ଲାଗେ? ଟିକେ ଭାବନ୍ତୁ। ସମସ୍ତଙ୍କ ମୁଣ୍ଡରେ ଗୋଟେ ନା ଗୋଟେ ଉତ୍ତର ଆସୁଥିବ, ନୁହେଁ କି? ଆପଣ ଆପଣଙ୍କର ଫେଭରେଟ୍ ଆପ୍ ଖୋଲନ୍ତି, ଗାଡ଼ି ବୁକ୍ କରନ୍ତି, ଆଉ ଆପଣଙ୍କୁ ସେଇ ପ୍ରିମିୟମ୍ ଏକ୍ସପିରିଏନ୍ସଟା ମିଳେ। କିନ୍ତୁ ଆସଲ କଥାଟା କ'ଣ ଜାଣନ୍ତି? 90% କେସ୍ରେ ସେଇ ଡ୍ରାଇଭର ତା ଫୋନ୍ରେ ତିନିଟା ଯାକ ଆପ୍ ଚଲେଇଥାଏ। ସେଇ ଗୋଟିଏ ଗାଡ଼ି, ସେଇ ଗୋଟିଏ ଲୋକ। ତାହେଲେ ପ୍ରିମିୟମ୍ ଫିଲିଂଟା ଆସୁଛି କୋଠୁ? କେବଳ ଆପଣଙ୍କ ମୁଣ୍ଡରେ ଥିବା ସେଇ ବ୍ରାଣ୍ଡର କାହାଣୀରୁ। ତେବେ ଯଦି ଆମେ ସବୁକିଛିକୁ ସମରାଇଜ୍ କରିବା, ତାହେଲେ ଆମ ଏକ୍ସପିରିଏନ୍ସକୁ ମୁଖ୍ୟତଃ ତିନିଟା ଜିନିଷ କଣ୍ଟ୍ରୋଲ କରୁଛି। ପ୍ରଥମେ, ତୁରନ୍ତ ମିଳୁଥିବା ସର୍ଟ ଟର୍ମ କ୍ୟୁଜ୍, ଯେମିତି ସେ ଦାମୀ ପ୍ଲେଟ୍। ଦ୍ୱିତୀୟରେ, ବର୍ଷ ବର୍ଷ ଧରି ଚାଲି ଆସୁଥିବା ଲଙ୍ଗ୍ ଟର୍ମ କଣ୍ଡିସନିଂ, ଯେମିତିକି ବ୍ରାଣ୍ଡିଂ। ଆଉ ତୃତୀୟରେ, ଆମର ନିଜର ପାଷ୍ଟ ଏକ୍ସପିରିଏନ୍ସ। ଏହି ତିନିଟା ମିଶିକି ଆମ ପାଇଁ ଗୋଟେ ରିଆଲିଟି ଫିଲ୍ଟର ତିଆରି କରନ୍ତି। ତେବେ ଯିବା ଆଗରୁ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ି ଦେଇ ଯାଉଛି। ଟିକେ ଭାବନ୍ତୁ, ଆପଣ ଯେଉଁ ଜିନିଷକୁ, ସେ ବ୍ରାଣ୍ଡ ହେଉ କି ଖାଇବା, ବହୁତ ଭଲ ପାଆନ୍ତି, ତା ଭିତରୁ କେତେଟା ସେଇ ଜିନିଷର ନିଜର କ୍ୱାଲିଟି, ଆଉ କେତେଟା କେବଳ ତା ସହିତ ଯୋଡ଼ି ହେଇଥିବା କାହାଣୀ ଆଉ ଆପଣଙ୍କର ଆଶା? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ପୁଣି ଦେଖାହେବା।